हर हर महादेव जय श्री जगन्नाथ। काली थिला सोमनाथ व्रत ଆଉ ଷଠି ଓଷା। ଆମ ଘରେ ଷଠି ଓଷା ହୁଏନି, ବ୍ରତ ମାମା କରନ୍ତି। ତ ମୁଁ ମୋର ସକାଳେ ଯାଇଥିଲି ତାଙ୍କ ବ୍ରତ ପୂଜା କରି ଆଣିଥିଲି ମନ୍ଦିରରୁ। ଦେନ୍ ଇଭିନିଂରେ ମୁଁ ଆଳତି କରେ, ବଟ୍ ମୋ ମାମା ଆଳତି କରିଦେଇଥିଲେ। ମୋର ଯିବାର ଥିଲା ଗଣେଶ ପେଣ୍ଡାଲ ବୋଲି। ଦେନ୍ ଆଳତି ସରିଲା ପରେ ଗଲୁ ପେଣ୍ଡାଲ ବୋଲି। ସୋ ବେଶୀ କିଛି କହିବିନି, ଆପଣମାନେ ପେଣ୍ଡାଲ ଦେଖନ୍ତୁ କେମିତି କ'ଣ କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ ନିହାତି ଜଣାଇବେ। ଏବେ ସବୁ ପେଣ୍ଡାଲ ଗୁଡ଼ାକରେ କମ୍ପିଟିସନ୍, ମେନ୍ କିଏ କେଉଁଠି କେତେ ଭଲ ଡେକୋରେସନ୍ କରିପାରୁଛି। ସେକେଣ୍ଡରେ ଗଣେଶ ଆଇଡ଼ଲ୍ କେତେ କ'ଣ ଭଲ ହେଉଛନ୍ତି, କେତେ ହାଇଟ୍ ହେଉଛି, କେତେ ସୁନ୍ଦର ହେଉଛି, ଡିଜାଇନ୍ ଅଲଗା କ'ଣ। ସୋ ଭେରାଇଟିର ମୁଁ ଆଇଡ଼ଲ୍ ଦେଖିଛି। ସୋ ଆପଣମାନେ ବି ଦର୍ଶନ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ସେୟାର କରିବେ। ଥ୍ୟାଙ୍କ ୟୁ। ହଁ, ଆଉ ଗୋଟେ ମୋ ମନ କଥା ମୁଁ କହିବି। ଆଜିକାଲି ସବୁଠି ଗଣେଶ ଫେଷ୍ଟିଭାଲ୍ ଆସିଲେ ଗଣେଶଙ୍କୁ ମାନେ ବିଭିନ୍ନ ପ୍ରକାର ଢଙ୍ଗିରେ ସଜାଉଛନ୍ତି। ମୂର୍ତ୍ତି ତିଆରିଟା ମୁଁ ବେଶୀରେ କହୁଛି। ଗଣେଶ ଆମର ଲମ୍ବୋଦର ପୀତାମ୍ବର, ତାଙ୍କର ଉଦର ଲମ୍ବ, ସବୁ ମାନେ ବଡ଼ ପେଟ। ଆଜିକାଲି ବହୁତ ସାରା ଏମିତି ଗଣେଶ କରୁଛନ୍ତି, ସିକ୍ସ ପ୍ୟାକ୍ ବାଲା, ଆପ୍ସ ବାଲା ଗଣେଶ। ତାପରେ ମାନେ ଗଣେଶ କେତେବେଳେ ହନୁମାନଙ୍କ ଇଏରେ, କେତେବେଳେ ରାମଚନ୍ଦ୍ରଙ୍କ ଇଏରେ। ତ ସେସବୁ ପ୍ଲିଜ୍ କରନ୍ତୁନି। ଗଣେଶଙ୍କୁ ଗଣେଶ ରହିବାକୁ ଦିଅନ୍ତୁ।